ତ ମାଲିକ ଜୟ, ଆଶା କରୁଛି ଆପଣମାନେ। ସେମାନେ ଆଜି ଦିନରୁ ଆମର ଥିବାରୁ ଶ୍ରାଦ୍ଧରେ ମୁଁ ଯାଇଥିଲି ମାଛ। ସେଥିଲାଗି ମୁଁ ଯାଇଥିଲି ଆମ ଘର ପାଇଁ ମାଛ ଆଣି। ସେଇ ବାଟେ ଗଲାବେଳେ ମୁଁ ଭାବିଲି ମୋ ୱାଚଟା ବି ଆଣିଯିବ ଟୁବୁଲା। ଆଉ ଟୁବୁଲାକୁ ଫୋନ କଲା ବେଳକୁ ଫୋନ ସୁଇଚ୍ ଅଫ୍। ଆଉ ମନ ଦୁଃଖ କରି ତା ଘରକୁ ଫୋନ କଲା ବେଳକୁ ନା ଟୁବୁଲା ଯାଇଛି ବାହାରୁ। ଆଉ ସେସବୁ କଥା ଛାଡ଼ି ଆମେ ପହଞ୍ଚିଗଲୁ ଆମ ବାଲସେ ଜଣେ ମଉସାଙ୍କ ପାଖରେ। ଆଉ ମଉସାଙ୍କୁ 2 କିଲୋ ମାଛ ପ୍ୟାକ୍ କରିବାକୁ କହିଥିଲୁ। ମଉସାଙ୍କୁ ରେଟ୍ କହିଲା ବେଳକୁ ମଉସା 100। ଆଉ ଏକଥା ଶୁଣିକି ଆମ ଗାଁରେ ଜଣେ ଦାଦା ପଳେଇଲେ। ଆଉ ପଳେଇଲେ ମାନେ ବୋଲି ପାନ ଛିପ କାଢିବାକୁ ପଳେଇଲେ। ଆଉ ମଉସାକୁ ଫାଇନାଲି ଆମେ କହିଥିଲୁ, ମଉସା, ଆମକୁ 2 କିଲୋ ରେଟ୍ ମାଛ କୁହ। ଆଉ ମଉସା ଆମକୁ କହିଲେ, 420 ହଉଛି, 400 ଦେଇକି ନବ। ଆଉ ଆଉ ମଉସାକୁ ଆମେ ଫାଇନାଲି କହିଲୁ, ମଉସା, ଆମେ ତ ଆପଣଙ୍କ ପାଖରୁ ଡେଲି ଗରାଖ, ଆପଣଙ୍କୁ ଆମଠୁ 400 ନେଉଛନ୍ତି, ଆଉ ଟିକେ କମ୍ କରନ୍ତୁ। ଆଉ ମଉସାଙ୍କଠୁ 390 କେହି କାମ ଛିଡ଼େଇ ଦେଲେ। ତ ଫାଇନାଲି ମଉସା ଆମର କଟା ଗୋଟେ ପ୍ରସ୍ତୁତ କରୁଛନ୍ତି ଆଉ ମାଛ ବି ଥଉଛନ୍ତି। ଆଉ ସେସବୁ କଥା ଛାଡ଼ିକି ଆମେ ମଉସାଙ୍କ ହାତରେ ପଇସା ଧରେଇ ରାଜାଙ୍କୁ ବାହାରୁ। ପ୍ରଥମେ ତ ମାମା ପିଣ୍ଡପତ୍ର ଦେଇ ଆଉ କ୍ଷୀରି ଦେଇକି ଗଲା ଭାତ। ତ ସାଙ୍ଗମାନେ, ଆପଣମାନଙ୍କ ଶ୍ରାଦ୍ଧ ଯାଇଛି ନା ଯାଇନି, ତାହେଲେ କମେଣ୍ଟ କରନ୍ତୁ। ଆଉ ଫାଇନାଲି ଆମ ଭାତ, ଡାଲମା ଆଉ ବେସର ଆସିଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ରୋଷେଇ ଭିଡ଼ିଓ ନ ଦେଖିବା